ଭାଇ ମୁଁ ତ କହୁଛି ଯିଏ ସ୍ୱାଧୀନରୁ ଛିଡ଼ା ହେଉଛି ତାକୁ ଦେଇଦିଅ ଓଡ଼ିଶାରେ, ଯିଏ ସବୁଠୁ ଗରିବ ତାକୁ ଦେଇଦିଅ, ଜମା ପାର୍ଟି ଦେଖନି, ଏ ସବୁ ମରନ୍ତୁ ଗୋଟିଏ ଥରରେ। 2024 ଗୋଟେ ହିଷ୍ଟ୍ରିରେ ଲେଖା ହଉ, ଇଏ ବିଜେଡ଼ି ବିଜେପି ଯେଉଁ ମେଣ୍ଟ, ଡେଞ୍ଜରସ୍ ମେଣ୍ଟ, ଇଏ ଏକାଥରେ ପଳଉ ଏଠି। ଏ ନେତାଙ୍କର କିଛି ନାହିଁ ରେ, ଆଜି ବିଜେପି କାଲି ବିଜେଡ଼ି, କାଲି ବିଜେପି ଆଜି ବିଜେପି। ଜିତନ୍ତି ଆପଣ ପୂର୍ବରୁ ଦେଖିଥିବେ ଯେଉଁମାନେ ସ୍ୱାଧୀନରେ ଜିତିଛନ୍ତି, ପରବର୍ତ୍ତୀ ସେମାନେ କୌଣସି ନା କୌଣସି ଦଳୀୟର ଖୁଣ୍ଟକୁ ଧରନ୍ତି। ଆମକୁ ସ୍ୱାଧୀନ କହନି, ଆମେ ଗୋଟେ ସିଚୁଏସନ୍ରେ ପଡ଼ିଛୁ। ଏ ଯେଉଁ ଲ୍ୟାଣ୍ଡ ମାଫିଆ ନାହାନ୍ତି କି, 4,000 କୋଟି ଖଣ୍ଡେ ଯେଉଁ ଜମି ରଖିନାହାନ୍ତି କି 5T ଆଉ ପ୍ରଭାକରର, ତା ଏଗେନଷ୍ଟରେ ଠିଆ ହେଇଛୁ। ତା ଧର୍ମଯୁଦ୍ଧ, ଧର୍ମଯୁଦ୍ଧ ପାଇଁ ଆମକୁ ଜଗନ୍ନାଥ ପତାକା ଦରକାର, ପାର୍ଟି ପତାକା ଦରକାର ନାହିଁ। ଷ୍ଟିଲ୍ କଂଗ୍ରେସ ମ୍ୟାନ୍, ଆଉ ଲାଇଫ୍ ଟାଇମ୍ କଂଗ୍ରେସ ମ୍ୟାନ୍ ରହିବ, ହଲିଆର ନାହିଁ, ଷ୍ଟିଲ୍ ୱିଥ୍ କଂଗ୍ରେସ।